ନାଥୁରାମ ଗଡସେ ମହାତ୍ମା ଗାନ୍ଧୀଙ୍କୁ କାହିଁକି ମାରିଲା? ଗଡସେ ଗାନ୍ଧୀଙ୍କୁ ହତ୍ୟା କରିବା ପରେ ଅଦାଲତରେ କ'ଣ କହିଲା? ଆସନ୍ତୁ ଜାଣିବା ନ୍ୟୁଜ୍ ଭିଓପିର ଏହି ସ୍ପେଶାଲ ରିପୋର୍ଟରେ। ଗଡସେ ଅଦାଲତରେ ଏହା ଉପରେ ନିଜର ବୟାନ ରଖିଥିଲା, ଯାହା ପ୍ରାୟ 5 ଘଣ୍ଟାରୁ ଅଧିକ ସମୟ ଥିଲା। ଆପଣ ଜାଣି ଚକିତ ହେବେ, ଏହାକୁ ଲେଖିବା ପାଇଁ 90 ଫର୍ଦ୍ଦ ପୂରଣ ହୋଇଥିଲା ଓ ଏହା ପାଞ୍ଚଟି ଅଧ୍ୟାୟ ବିଶିଷ୍ଟ ଅଟେ। ପ୍ରଥମ ଭାଗରେ ମହାତ୍ମା ଗାନ୍ଧୀଙ୍କ ନୀତି ଓ କାର୍ଯ୍ୟ ପାଇଁ ଲକ୍ଷ ଲକ୍ଷ ହିନ୍ଦୁମାନଙ୍କ ଜୀବନ ନଷ୍ଟ ହୋଇଗଲା ବୋଲି ଗଡସେ କୁହନ୍ତି। କୌଣସି ମହାତ୍ମାର ଏହି ଅଧିକାର ନାହିଁ, ଯିଏ ଭାରତକୁ ବିଭାଜନ କରିବ ଓ ତାହାର ଖଣ୍ଡ ଖଣ୍ଡ କରିବ। ଯେହେତୁ ଗାନ୍ଧୀ ଏହା କରିଥିଲେ, ସେଥିପାଇଁ ମୁଁ ତାଙ୍କୁ ହତ୍ୟା କଲି। ଦ୍ୱିତୀୟ ଭାଗରେ ଗଡସେ କହିଲେ, ଯଦି ଦେଶ ପ୍ରତି ନିଜର ସମର୍ପଣ ଭାବ ରଖିବା ପାପ, ତେବେ ମୁଁ ଏହି ପାପ କରିଛି। ମନୁଷ୍ୟମାନଙ୍କ ଦ୍ୱାରା ପରିଚାଳିତ ଅଦାଲତରେ ମୁଁ ଦୋଷୀ ହେବି ଯଦି, ମୋର ବିଶ୍ୱାସ ଅଛି, ଭଗବାନଙ୍କ ଅଦାଲତରେ ମୁଁ ନିର୍ଦ୍ଦୋଷ ରହିବି। ଏଥିରୁ ସ୍ପଷ୍ଟ ହେଉଛି, ଗଡସେଙ୍କ ମନରେ ନା ଥିଲା ଭୟ, ନା ପଶ୍ଚାତାପ। ଆପଣ ଜାଣନ୍ତି କି, ଯେତେବେଳେ ଅଦାଲତରେ ମହାତ୍ମା ଗାନ୍ଧୀଙ୍କ ହତ୍ୟା ମାମଲାର ଶୁଣାଣି ଚାଲିଥିଲା, ସେହି ସମୟରେ ନାଥୁରାମ ଗଡସେ ତାଙ୍କ ବୟାନ ଲିଖିତ ଆକାରରେ ଦେଉଥିଲେ ଓ ତାହା ପରବର୍ତ୍ତୀ ସମୟରେ ଅଦାଲତରେ ସମସ୍ତଙ୍କ ଆଗରେ ପଢ଼ାଯାଉଥିଲା। ମାତ୍ର ବିପକ୍ଷ ଦଳ ବା ସରକାରୀ ଦଳ ଚାହୁଁନଥିଲା ଯେ ଗଡସେଙ୍କ ବୟାନ ସର୍ବସମ୍ମୁଖରେ ପଢ଼ାଯାଉ। ମାତ୍ର ନ୍ୟାୟାଧୀଶ ଏହି ପ୍ରସ୍ତାବକୁ ବର୍ଜନ କରିଥିଲେ ଓ ଅଦାଲତରେ ଉପସ୍ଥିତ ଥିବା ଲୋକମାନଙ୍କ ସମ୍ମୁଖରେ ଏହାକୁ ପଢ଼ାଯାଇଥିଲା। ଏହାର ପରଦିନ ସେହି ସମୟର ସମସ୍ତ ଖବରକାଗଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଥିଲା ଗଡସେଙ୍କ ଏହି ବୟାନ, ଯାହାଦ୍ୱାରା ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହା ଦେଖି ବହୁତ ଚିନ୍ତିତ ହୋଇପଡ଼ିଥିଲେ। ନେହେରୁଙ୍କର ଭୟ ଥିଲା କି ଦେଶର ଯୁବବର୍ଗ ଏହା ଜାଣିଲେ ସେମାନଙ୍କ ମନ ଓ ଭାବନାରେ ଏହା ହିଂସା ଭାବ ଜାଗ୍ରତ କରିବ। ଏଥିପାଇଁ ସେ ଗଡସେଙ୍କ ବୟାନକୁ ସାର୍ବଜନୀନ ଭାବେ ପ୍ରତିବନ୍ଧକ ଲଗାଇ ଦେଇଥିଲେ। ଏହି ପ୍ରତିବନ୍ଧକ ଗଡସେଙ୍କ ବୟାନ ଉପରେ ବହୁ ବର୍ଷ ପର୍ଯ୍ୟନ୍ତ ଲାଗି ରହିଥିଲା। ଏଥି ନିମନ୍ତେ ଆଜି ମଧ୍ୟ ଦେଶର ଅନେକ ଲୋକ ଜାଣିନାହାନ୍ତି, ଗଡସେ ଗାନ୍ଧୀଙ୍କୁ ହତ୍ୟା କରିବା ପରେ ଅଦାଲତରେ କ'ଣ ବୟାନ ଦେଇଥିଲା। ଗଡସେ ମୁଖ୍ୟତଃ ଭାରତ ବିଭାଜନ ସମୟରେ ଗାନ୍ଧୀଙ୍କ ଦ୍ୱାରା ମୁସଲମାନଙ୍କ ପ୍ରତି ତୁଷ୍ଟିକରଣକୁ ବିରୋଧ କରିବା ଓ ମୁସଲିମ ବହୁଳ ରାଷ୍ଟ୍ର ସୃଷ୍ଟି କରିବାର ଆରୋପ ଲଗାଇଥିଲେ। ସେ ଆଉ ମଧ୍ୟ କହିଥିଲେ, ମହାତ୍ମା ଗାନ୍ଧୀ କେବେ ମସଜିଦରେ ଗୀତା ପଢ଼ିବାର ସାହସ କରିନାହାନ୍ତି, କାରଣ ସେ ଜାଣନ୍ତି ମୁସଲମାନମାନେ ଏହାର ବିରୋଧରେ ଠିଆ ହେବେ। ମାତ୍ର ହିନ୍ଦୁ ମନ୍ଦିରରେ କୋରାନ ପଢ଼ିବା ନିଶ୍ଚୟ ରୂପେ ଆରମ୍ଭ କରିଦେଇଥିଲେ। ମହାତ୍ମା ଗାନ୍ଧୀ ମୁସଲମାନଙ୍କ ପ୍ରତି ଅତ୍ୟଧିକ ଅନୁକୂଳ ଓ ପାକିସ୍ତାନରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ପ୍ରତି ନିଷ୍ଠୁର ହୋଇ କିଛି ନ କହିବାର ଆରୋପ ଲଗାଇଥିଲେ। ଗାନ୍ଧୀ ଦେଶକୁ ହିନ୍ଦୁ ମୁସଲମାନଙ୍କ ଏକତାର କଥା କହି ବ୍ରିଟିଶ ସରକାର ଭାଗ କରିବା ବାଣ୍ଟିବା ନୀତିକୁ ଆପଣାଇ ଭାରତକୁ ବିଭାଜନ କରିବାରେ ସାହାଯ୍ୟ କରୁଥିଲେ। ସତ କଥାଟି ହେଉଛି, ଯେଉଁ ସମୟରେ ଭାରତର ବିଭାଜନ ହେଲା ଓ ଭାରତ ପାକିସ୍ତାନ ଦୁଇଟି ଦେଶ ସୃଷ୍ଟି ହେଲା, ସେହି ସମୟରେ ଭାରତ ସରକାରଙ୍କ ନିକଟରେ 400 କୋଟି ପୁଞ୍ଜି ରାଶି ରହିଥିଲା। ବିଭାଜନ ସମୟରେ ଚୁକ୍ତି ହୋଇଥିଲା, ପାକିସ୍ତାନକୁ 75 କୋଟି ଟଙ୍କା ଦିଆଯିବ ବୋଲି, ଯାହାକୁ ଭାରତ ସରକାର ବିଭାଜନ ସମୟରେ ପ୍ରଥମ କିସ୍ତିରେ 20 କୋଟି ଟଙ୍କା ଦେଇଥିଲେ ଓ ଦ୍ୱିତୀୟ କିସ୍ତିର 55 କୋଟି ଟଙ୍କା ବକେୟା ଥିଲା। ମାତ୍ର ଏହା ଦେବା ପୂର୍ବରୁ ପାକିସ୍ତାନ 22 ଅକ୍ଟୋବର 1947ରେ କାଶ୍ମୀର ଉପରେ ଆକ୍ରମଣ କରିଦେଲା। ଏହାକୁ ଆଖି ଆଗରେ ରଖି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପାକିସ୍ତାନକୁ ତାର ବକେୟା ଥିବା ଦ୍ୱିତୀୟ କିସ୍ତି ନ ଦେବା ପାଇଁ ପ୍ରସ୍ତାବ ରଖିଥିଲେ। ପଟେଲ କହିଥିଲେ କି ଯେ ପର୍ଯ୍ୟନ୍ତ ପାକିସ୍ତାନ କାଶ୍ମୀରକୁ ଅବୈଧ ଭାବେ ଅକ୍ତିଆର କରିବାର ମୋହ ଛାଡ଼ିବ ନାହିଁ, ସେ ପର୍ଯ୍ୟନ୍ତ ପାକିସ୍ତାନକୁ ଏହି ଟଙ୍କା ଦିଆଯିବ ନାହିଁ। ମାତ୍ର ମହାତ୍ମା ଗାନ୍ଧୀ ଓ ନେହେରୁ ତାଙ୍କର ଏହି ପ୍ରସ୍ତାବକୁ ବିରୋଧ କରିଥିଲେ। ଗାନ୍ଧୀ ଉପବାସ ବା ଅନଶନ ନାଟକ କରି ଭାରତ ସରକାରଙ୍କୁ ପାକିସ୍ତାନର ଏହି ବକେୟା ଥିବା 55 କୋଟି ଟଙ୍କା ଦେବାକୁ ଚାପ ପକାଇଥିଲେ। ଗାନ୍ଧୀ କହିଥିଲେ, କୌଣସି ପରିସ୍ଥିତି ଉପୁଜିଥାଉ ନା କାହିଁକି, ଚୁକ୍ତି ହୋଇଛି ମାନେ ପାକିସ୍ତାନକୁ ତାର ବକେୟା ଟଙ୍କା ଦିଆଯିବ। ପରେ ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଚାପ ବଢ଼ିବା ଦ୍ୱାରା ନେହେରୁ ଓ ପଟେଲ ତାଙ୍କ କଥା ଅନୁସାରେ ପାକିସ୍ତାନକୁ 55 କୋଟି ଟଙ୍କା ଦେଇଥିଲେ, ଯାହା ଗଡ଼ସେଙ୍କ ପରି ବହୁ ହିନ୍ଦୁ ରାଷ୍ଟ୍ର ତିଆରି ସମର୍ଥକମାନେ ମହାତ୍ମା ଗାନ୍ଧୀଙ୍କ ନୀତି କାର୍ଯ୍ୟ ପ୍ରତି ଦୃଢ଼ ବିରୋଧ କରିବା ସହ ହିଂସା ଭାବର ବୃଦ୍ଧି ପାଇଥିଲା, ଯାହା ଗାନ୍ଧୀଙ୍କ ହତ୍ୟାର କାରଣ ମଧ୍ୟ ଅଟେ।